ଯଦି ଘରେ ପନିର ଅଧିକ ହେଇଯାଇଛି ଆଉ ପନିର ଯେତେ ଫେମସ୍ ଡିଶ୍ ଅଛି ସବୁ ବନେଇ ବନେଇକିରି ଖାଇ ଖାଇକିରି ବିରକ୍ତ ହେଇଗଲେନି, ତାହେଲେ ଏମିତି ଗୋଟେ ଏକ୍ସପେରିମେଣ୍ଟ କରନ୍ତୁ। ପ୍ରଥମେ ପନିରକୁ ଏ ସାଇଜ୍ର ଲମ୍ବା ଲମ୍ବା କରି କାଟି ନିଅନ୍ତୁ। ତାପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ଟିକେ 2 ଟୋପା ପାଣି ପକାଇ ଗୋଳେଇ ଦିଅନ୍ତୁ। ତାପରେ ଏମିତି ଗୋଟେ ଫ୍ରାଇଂ ପ୍ୟାନ୍ଟା ନିଅନ୍ତୁ, ଏମିତି ହିଁ ଫ୍ରାଇଂ ପ୍ୟାନ୍ଟା ନିଅନ୍ତୁ। ତାପରେ ପିଆଜ 2ଟାକୁ ବଡ଼ ବଡ଼ ସାଇଜ୍ର କାଟି ସେଥିରେ ପକାଇ ଦିଅନ୍ତୁ। ତେଲ ପକାଇକି ତା ଉପରେ ପିଆଜଟା ପକାଇବେ। ତାପରେ ପିଆଜଟା ଟିକେ ସଫ୍ଟ ହେଲା ପରେ ଲମ୍ବା ଲମ୍ବା କାଟିଥିବା ପନିରକୁ ତାହିରେ ପକାଇ ଦିଅନ୍ତୁ। ତାପରେ ସେଥିରେ ଟିକେ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଦେଇ ଏମିତି ଝାଙ୍କି ଝାଙ୍କି ତାକୁ ଭାଜିଦେବେ। ସେଥିପାଇଁ ଏମିତି ଫ୍ରାଇଂ ପ୍ୟାନ୍ ନେଲେ ଏମିତି ଝାଙ୍କିବାକୁ ସୁବିଧା ହେବ। ତାପରେ ଦେଖିବେ, ଯେମିତି ଦେଖାଯାଉଛି ଭିଡ଼ିଓରେ, ଏ ଟାଇପ୍ର ପନିରଟା ହେଇଗଲା ପରେ ରେଡ଼ି ହେଇଗଲା। ପିଆଜଟା ଟିକେ କ୍ରଞ୍ଚି ଥିବ, ପନିରଟା ଟିକେ ସଫ୍ଟ ଥିବ। ତାପରେ ତାକୁ ନେଇକିରି ମସ୍ତ ଗୋଟେ କଣ୍ଟା ଚାମଚରେ ଖାଆନ୍ତୁ। ଆମ ଗୃହିଣୀ ମାନଙ୍କର ତ କାମ ଏକ୍ସପେରିମେଣ୍ଟ କରିବା। ଯଦି ଏକ୍ସପେରିମେଣ୍ଟଟା ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ।